ଏବଂ କେଉଁ ପ୍ରମାଣ ନଷ୍ଟ କରିଦେବା ପାଇଁ ପ୍ରଣବ ପ୍ରକାଶ ଦାସ ତାଙ୍କ ସରକାରୀ କ୍ୱାର୍ଟରରେ ଏ ଯେଉଁ ଷ୍ଟ୍ରକ୍ଚର୍ ଅଣ୍ଡରଗ୍ରାଉଣ୍ଡ ଘର ସବୁ ଭାଙ୍ଗି ଦେଲେ। ଏବଂ ଦ୍ୱିତୀୟ କଥା ହେଲା ଯେ ଅଣ୍ଡରଗ୍ରାଉଣ୍ଡ ଘର, ଏ ସୁଇମିଂ ପୁଲ୍, ଏସବୁ ଜିନିଷ କରାଯାଇଥିଲା କାହିଁକି, ଯାହା ଶୁଣିବା ପାଇଁ ମିଳୁଛି ଯେ ସେଠି ଗୋଟେ ଆର୍ଟିଫିସିଆଲ ସ୍ନୋଫଲର ମଧ୍ୟ ବ୍ୟବସ୍ଥା ଥିଲା। ବିଜୁ ଜନତା ଦଳର ସଂଗଠନ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ସରକାରୀ କ୍ୱାର୍ଟର ଭିତରେ ଯେଉଁ ଯେଉଁ ସବୁ ଚିତ୍ର ଆସୁଛି, ଏଇଟା ଯେତିକି ଚିନ୍ତାଜନକ ନୁହେଁ ତାଠୁ ବେଶୀ ଦୁଃଖଦାୟକ ମଧ୍ୟ। ଏବଂ ଗୋଟେ ସରକାରୀ କ୍ୱାର୍ଟର ଭିତରେ ଏଭଳି ଆଲିସାନ ଷ୍ଟ୍ରକ୍ଚର୍, ଇଟାଲିଆନ୍ ଟାଇଲ୍, ସ୍ପ୍ୟାନିଶ୍ ଡିଜାଇନ୍ର ସୁଇମିଂ ପୁଲ୍, ଗୋଟେ ବିରାଟ ବଡ଼ ଅଣ୍ଡରଗ୍ରାଉଣ୍ଡ ଘର, ସେ ଅଣ୍ଡରଗ୍ରାଉଣ୍ଡ ଘର ଏବେ ଭାଙ୍ଗି ସାରିଲାଣି, ସେ ଅଣ୍ଡରଗ୍ରାଉଣ୍ଡ ଘର ଭିତରେ କ'ଣ ହେଉଥିଲା, ସୁରାସାକ୍ଷୀର ବ୍ୟବସ୍ଥା ଥିଲା ବୋଲି ଯେଉଁ କଥା ବିଭିନ୍ନ ସମୟରେ ଆଲୋଚନା ହେଉଥିଲା, ବବି ଦାସଙ୍କ କ୍ୱାର୍ଟର ଭିତରେ ସୁରାସାକ୍ଷୀ ହୁଏ, ଖଟିଆ ସେବା ହୁଏ। ଏବଂ ଏ ଘଟଣା ବର୍ତ୍ତମାନ ଯେତେବେଳେ ସରକାର ବଦଳିଛି, ହଠାତ୍ ପ୍ରଣବ ପ୍ରକାଶ ଦାସ ଏସବୁକୁ କାହିଁକି ଭାଙ୍ଗି ଦେବାକୁ ଚାହୁଁଛନ୍ତି, ଏବଂ କେଉଁ ପ୍ରମାଣ ନଷ୍ଟ କରିଦେବା ପାଇଁ ପ୍ରଣବ ପ୍ରକାଶ ଦାସ ତାଙ୍କ ସରକାରୀ କ୍ୱାର୍ଟରରେ ଏ ଯେଉଁ ଷ୍ଟ୍ରକ୍ଚର୍ ଅଣ୍ଡରଗ୍ରାଉଣ୍ଡ ଘର ସବୁ ଭାଙ୍ଗି ଦେଲେ। ଏବଂ ଦ୍ୱିତୀୟ କଥା ହେଲା ଯେ ଅଣ୍ଡରଗ୍ରାଉଣ୍ଡ ଘର, ଏ ସୁଇମିଂ ପୁଲ୍, ଏସବୁ ଜିନିଷ କରାଯାଇଥିଲା କାହିଁକି, ଯାହା ଶୁଣିବା ପାଇଁ ମିଳୁଛି ଯେ ସେଠି ଗୋଟେ ଆର୍ଟିଫିସିଆଲ ସ୍ନୋଫଲର ମଧ୍ୟ ବ୍ୟବସ୍ଥା ଥିଲା। ଏଇଟା କେତେ ଦୂର ସତ କି ମିଛ ଜଣା ନାହିଁ ଆମକୁ, କିନ୍ତୁ ଯଦି ଏଭଳି ହେଇଥିବ ତାହେଲେ କ'ଣ ଏଠି ଚାଲୁଥିଲା। ଗୋଟେ ରାଜନୈତିକ ଦଳର ନେତାର କାମ ହେଲା ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ସୁଖ ଦୁଃଖ ବୁଝିବା, ଏଠି ଏଭଳି ଆମୋଦ ପ୍ରମୋଦ ବିଳାସ ବ୍ୟସନର ଷ୍ଟ୍ରକ୍ଚର୍ କାହିଁକି ତିଆରି କରାଯାଇଥିଲା, ଏବଂ ଆକୁ ସବୁ କାହିଁକି ଭାଙ୍ଗି ଦିଆଯାଇକରି ତା'ର ସମସ୍ତ ପ୍ରମାଣ ନଷ୍ଟ କରିଦେବା ପାଇଁ ପ୍ରଣବ ପ୍ରକାଶ ଦାସ ଚାହିଁଲେ, ଏଇଟା ହେଉଛି ସବୁଠୁ ବଡ଼ ଚିନ୍ତାଜନକ କଥା। ଏବଂ ମୂଳ କଥା ହେଉଛି ପ୍ରଣବ ପ୍ରକାଶ ଦାସ କହୁଛନ୍ତି, ଆଜି ତାଙ୍କର ଯେଉଁ ପ୍ରତିକ୍ରିୟା ମୁଁ ଶୁଣିଲି, ଯେ ଏଇଟା ମୋର ସରକାରୀ କ୍ୱାର୍ଟର ଥିଲା, ଏଠି ଆମର ରାଜନୈତିକ ବୈଠକ ହେଉଥିଲା। ପ୍ରଣବ ପ୍ରକାଶ ଦାସଙ୍କର ନିଜ ପୈତୃକ ଘର ସେ ସରକାରୀ କ୍ୱାର୍ଟରଠୁ ମାତ୍ର 500 ମିଟର ଦୂରରେ। ଏଠି ପ୍ରଶ୍ନ ଉଠୁଛି ଯେମିତି କେଉଁ ବନ୍ଧୁମାନେ ଆସୁଥିଲେ ସେ ସରକାରୀ କ୍ୱାର୍ଟରକୁ, ଯେଉଁମାନେ ପ୍ରଣବ ପ୍ରକାଶ ଦାସଙ୍କର ନିଜ ପୈତୃକ ଘରକୁ ଯାଇପାରୁନଥିଲେ, ଏବଂ କେଉଁ ବନ୍ଧୁମାନେ ସେଠିକି ଆସୁଥିଲେ ଯେଉଁମାନଙ୍କ ପାଇଁ ସ୍ପ୍ୟାନିଶ୍ ଡିଜାଇନ୍ର ସୁଇମିଂ ପୁଲ୍ ଆବଶ୍ୟକତା ପଡ଼ୁଥିଲା, ଇଟାଲିଆନ୍ ଟାଇଲ୍ର ଅଣ୍ଡରଗ୍ରାଉଣ୍ଡ ଘର ଆବଶ୍ୟକତା ପଡ଼ୁଥିଲା। ତେଣୁ ଇଏ ବଡ଼ ଜଟିଳ ପ୍ରଶ୍ନ, ଏବଂ ଇଏ ବଡ଼ ବିଜୁ ଜନତା ଦଳର ଏଇ 24 ବର୍ଷ ଶାସନର ଏ କେଳେଙ୍କାରୀର ଆଉ ଗୋଟିଏ ନୂଆ ରୂପ ଆଜି ଓଡ଼ିଶାବାସୀ ଦେଖିଲେ। ଏବଂ ଯେଉଁ କଥା ଆମେ ଆଗରୁ କହୁଥିଲୁ ଯେ ଯେଉଁଭଳି ଭାବରେ ପ୍ରଣବ ପ୍ରକାଶ ଦାସ ଧମକ ଦେଉଥିଲେ, ମୋତେ ଲାଗୁଛି ଯେ କ୍ଷମତାରେ ଥିଲାବେଳେ ସେମାନେ ବିଜୁ ଜନତା ଦଳ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧମକାଇବା, ସେ ହ୍ୟାଙ୍ଗଓଭର ବୋଧେ ଏବେ ଯାଏଁ ସୁଦ୍ଧା ଯାଇନି। ପ୍ରଣବ ବାବୁଙ୍କର କ୍ଷମତାର ଅହଙ୍କାର ଏବେ ଯାଏଁ ଭାଙ୍ଗିନି, ଏବଂ ବିଜୁ ଜନତା ଦଳର ଆଉ ଜଣେ ପୂର୍ବତନ ମନ୍ତ୍ରୀ ଆଜି ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ କୁକୁର ଲଗାଇ ଆକ୍ରମଣ କରିବା ପାଇଁ ଚାହୁଁଥିଲେ। ତେଣୁ ଏ କଥା କେବେ ଓଡ଼ିଶା ରାଜନୀତିରେ ନା ଦେଖାଯାଇଥିଲା, ଏଭଳି ଆଲିସାନ ଘର, ଏଭଳି ସରକାରୀ ବାସଭବନ ବିଧାୟକର, ଏଭଳି ଆର୍ଟିଫିସିଆଲ ସ୍ନୋଫଲ, ସୁଇମିଂ ପୁଲ୍, ଅଣ୍ଡରଗ୍ରାଉଣ୍ଡ ଘର ଏଭଳି କେବେ ଓଡ଼ିଶା ରାଜନୀତିରେ ଘଟିନଥିଲା, କୁକୁର ଲଗାଇ ଆକ୍ରମଣ କରିବା କେବେ ଘଟିନଥିଲା। ମୋତେ ଲାଗୁଛି ବିଜୁ ଜନତା ଦଳର କ୍ଷମତାର ଅହଙ୍କାରରେ ତା'ର ନୈତିକ ଅଧପତନ ଘଟିଥିଲା, ଏବଂ ଏ ପୁରା ଘଟଣାରେ ଇନଭେଷ୍ଟିଗେସନ୍ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ହେବ। ଏବଂ ଯେଉଁ କ'ଣ ପ୍ରମାଣ ନଷ୍ଟ କରିବା ପାଇଁ ବବି ଦାସ ତାଙ୍କର ସେ ଘର ଭାଙ୍ଗି ଦେଲେ, ସେଇଟା ବଡ଼ ପ୍ରଶ୍ନ, ତା ଉପରେ ନିଶ୍ଚିନ୍ତ ଭାବରେ ପର୍ଦା ହଟିବ। ଏବଂ ଯେଉଁ ଆପଣ ଜାଣିଥିବେ ସରକାରୀ କ୍ୱାର୍ଟରରେ ଗୋଟେ ସାଧାରଣ ଏକ୍ସଟେନସନ୍ ନେବା ପାଇଁ ମଧ୍ୟ ଜିଏ ଡିପାର୍ଟମେଣ୍ଟର ପରମିସନ୍ ନେବାକୁ ପଡ଼େ। ଯେତେବେଳେ ପ୍ରଣବ ପ୍ରକାଶ ଦାସ ଆ ଭିତରେ ରଙ୍ଗଶାଳା ବନାଉଛନ୍ତି, ୟାଦରେ ମଧୁଶାଳା ବନାଉଛନ୍ତି, ସେଥିପାଇଁ ଜିଏ ଡିପାର୍ଟମେଣ୍ଟ ପରମିସନ୍ ଦେଇଥିଲା କି? ଯେଉଁ ରକ୍ ମାନେ ଟ୍ରି ହାଉସ୍ ହେଇଛି, ସେଠି ଗୋଟେ ରକ୍ ଗାର୍ଡ଼େନ୍ ହେଇଛି, ଯେଉଁଠିକି ପଥର ଭିତରେ ଗଛ ଲଗାଯାଇକି ତାକୁ ଗୋଟେ କରାଯାଇଛି। ତେଣୁ ଇଏ ଯେଉଁ ଟ୍ରି ହାଉସ୍, ରକ୍ ଗାର୍ଡ଼େନ୍, ଇଏ ସୁଇମିଂ ପୁଲ୍, ରଙ୍ଗଶାଳା, ମଧୁଶାଳା, ଇଏ ସବୁ ପ୍ରଣବ ପ୍ରକାଶ ଦାସ କାହା ପାଇଁ କରିଥିଲେ? ଏଥିପାଇଁ ଯିଏ ଡିପାର୍ଟମେଣ୍ଟ ବିଜୁ ଜନତା ଦଳ ସରକାର ସମୟରେ ଅନୁମତି ଦେଇଥିଲା ନା ନାହିଁ, ଏବଂ ଯେଉଁମାନେ ଯିଏ ଡିପାର୍ଟମେଣ୍ଟ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଜୁ ଜନତା ଦଳର ନୈତିକ ଅଧପତନ ଘଟିଛି, ଏବଂ ବିଜୁ ଜନତା ଦଳ ଆଜି କ୍ଷମତାର ଏତେ ତଳସ୍ତରକୁ ଯାଇଛି ଯେ ସରକାରୀ କ୍ୱାର୍ଟରରେ ରଙ୍ଗଶାଳା, ମଧୁଶାଳା ଆଉ ସୁରାସାକ୍ଷୀର ଆସର ଜମାଉଥିଲେ ବବି ଦାସ, ଆଉ ଏଠି ଖଟିଆ ସେବା ହେଉଥିଲା, ଏଇଟା ଆଜି ଓଡ଼ିଶା ଲୋକ ଦେଖିଲେ। ଆଗାମୀ ଦିନରେ ଓଡ଼ିଶା ଲୋକ ବିଜୁ ଜନତା ଦଳକୁ ଯେତିକି ଜବାବ ଦେଇଛନ୍ତି ନିର୍ବାଚନରେ, ଆହୁରି ତା'ର ଡବଲ ଜବାବ ଦେବେ। ଦେଖନ୍ତୁ, ନବୀନ ବାବୁ ଗୋଟେ ସଫେଦ କୁର୍ତ୍ତାର ଚେହେରା ପିନ୍ଧିକିରି ଓଡ଼ିଶା ଲୋକଙ୍କୁ ନିଜର କ୍ଲିନ୍ ଇମେଜ୍ ଦେଖାଉଛନ୍ତି, କିନ୍ତୁ ସିଏ ତାଙ୍କରି ଦଳର ଯିଏ 2 ନମ୍ବର ନେତା ଥିଲେ ପ୍ରଣବ ପ୍ରକାଶ ଦାସ, ସିଏ ତାଙ୍କ ସରକାରୀ କ୍ୱାର୍ଟର ଭିତରେ ଅଣ୍ଡରଗ୍ରାଉଣ୍ଡ ଘର ବନାଉଛନ୍ତି, ସୁଇମିଂ ପୁଲ୍ ବନାଉଛନ୍ତି, ସବୁ ସରକାରୀ ନୀତିନିୟମକୁ ଭାଙ୍ଗିକି ରାଜଧାନୀର ଛାତି ଉପରେ ସବୁ କେଳେଙ୍କାରୀ, ସବୁ ମାଫିଆମାନଙ୍କୁ ଡାକିକିରି ସେଠି ଆସର କରୁଥିଲେ। ନବୀନ ବାବୁଙ୍କ କ'ଣ ଜାଣିନଥିଲେ? ନବୀନ ବାବୁ ନିଶ୍ଚିନ୍ତ ଭାବରେ ଜାଣୁଥିଲେ। ଆଉ ଗୋଟିଏ ସାଙ୍ଘାତିକ କଥା ଯେଉଁଟା ବିଭିନ୍ନ ସମୟରେ ଗଣମାଧ୍ୟମରେ, ରାଜନୈତିକ ମହଲରେ ଚର୍ଚ୍ଚା ହୁଏ, ଯେ ଭିକେ ପାଣ୍ଡିଆନଙ୍କୁ ବିଜୁ ଜନତା ଦଳର ବିଭିନ୍ନ ନେତା, ବିଧାୟକ ବା ମନ୍ତ୍ରୀମାନେ
ମନରେ ବିରୋଧ ଥିଲେ ବି ଭିକେ ପାଣ୍ଡିଆନଙ୍କୁ ସାମ୍ନାକୁ ଆସି ବିରୋଧ କରନ୍ତି ନାହିଁ। ୟାର କାରଣ ହେଉଛି ଏଇ ଯେଉଁ ରଙ୍ଗଶାଳା ଏ ମଧୁଶାଳାରେ ସେମାନେ ଯେଉଁ ସମୟରେ ଆସିଥିଲେ ସେମାନଙ୍କର ଫଟୋ ଆଉ ଭିଡ଼ିଓ ମଧ୍ୟ ବିଜୁ ଜନତା ଦଳର ଭିକେ ପାଣ୍ଡିଆନ ଆଉ ଅବି ଦାସଙ୍କ ପାଖରେ ଅଛି। ସେଇ ଡରରେ ସେମାନେ ପାଣ୍ଡିଆନଙ୍କୁ ଡରିକିରି ମୁହଁ ଖୋଲୁନଥିଲେ। ତେଣୁ ଇଏ ରଙ୍ଗଶାଳା ମଧୁଶାଳା ଯେଉଁଟା ଭଙ୍ଗାଯାଉଛି ଇଏ ଅନେକ କେଳେଙ୍କାରୀର ମୁଖ ସାକ୍ଷୀ ଥିଲା ଏବଂ ବିଜୁ ଜନତା ଦଳ ରାଜନୀତି ଇତିହାସର ସବୁଠୁ କଳା ଦିନର ଏ ଘର ମୁଖ ସାକ୍ଷୀ ଥିଲା। ନାଇଁ ଆପଣ ଦେଖନ୍ତୁ କୌଣସି ଆସନ୍ତୁ ଯିବା ଭୁବନେଶ୍ୱରରେ ରାଜଧାନୀରେ ବବି ଦାସଙ୍କ କ୍ୱାର୍ଟର ଭଳିଆ ଅନେକ 6R 7R 8R କ୍ୱାର୍ଟର ଅଛି। କେଉଁ କ୍ୱାର୍ଟରରେ ଏଭଳି କନଷ୍ଟ୍ରକ୍ସନ୍ ହେଇଛି ଆପଣ ଜାଣନ୍ତୁ। ଜିଏ ଡିପାର୍ଟମେଣ୍ଟରେ ଯଦି ଆପଣ କ୍ୱାର୍ଟର ନେଉଛନ୍ତି ଗୋଟେ ସିଙ୍ଗିଲ୍ କନଷ୍ଟ୍ରକ୍ସନ୍ କରିବା ପାଇଁ ଛୋଟ ହଉ ବଡ଼ ହଉ ପରମିଶନ୍ ଆଣିବା ପାଇଁ ପଡ଼ିବ। ସରକାରୀ କ୍ୱାର୍ଟର ଭିତରେ ଅଣ୍ଡରଗ୍ରାଉଣ୍ଡ ଘର କାହିଁକି ହେବ? କେଜରିୱାଲ ଯେମିତି ଶିଶ ମହଲ କରିଥିଲେ ଏ ବବି ଦାସ କେଉଁ ମହଲ କରିଥିଲେ? ଅଣ୍ଡରଗ୍ରାଉଣ୍ଡ କ୍ୱାର୍ଟର ହେବ, ଟ୍ରି ହାଉସ୍ କାହିଁକି ହେବ? କାଠରେ ତିଆରି କରି ରକ୍ ଗାର୍ଡେନ୍ କାହିଁ କରାଯିବ? ତେଣୁ ଇଏ ନିଶ୍ଚିନ୍ତ ଭାବରେ ଇଏ କୌଣସି ସାଧାରଣ କଥା ନଥିଲା। ଇଏ ନିଶ୍ଚିନ୍ତ ଭାବରେ ଏଠି ଗୋଟେ ଅଏସ୍ ଆଉ ଆରାମର ମାହୋଲ ବନେଇଥିଲେ, ମାନେ ମହଲ ବନେଇଥିଲେ ତାକୁ ସିଏ, ଏବଂ ନିହାତି ଭାବରେ ଏଠି ଅନେକ କଳାକାରନାମା ଚାଲୁଥିଲା।